Hello friends, welcome to Math by Pramod sir. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପୋଷଣର ପ୍ରକାରଭେଦ, କେତେ ପ୍ରକାରର ପୋଷଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ପିଲେ, କ'ଣ ନା ବିଭିନ୍ନ ପ୍ରକାରର କ'ଣ ଖାଦ୍ୟର ପ୍ରକାରଭେଦ। ଆଜି ପଢ଼ିବା ଆମେ ପୋଷଣର ପ୍ରକାରଭେଦ। ପୋଷଣ କେତେ ପ୍ରକାରର ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଗରୁ ଆମେ ପଢ଼ିଥିଲେ କ'ଣ ପିଲାମାନେ? ଏଠି ଧାତୁ ସାର, ଭିଟାମିନ୍, ତାପରେ ପଢ଼ିଥିଲେ କ'ଣ ଜଳ, ନା ନାହିଁ? ତାପରେ ପଢ଼ିଥିଲେ କ'ଣ ପ୍ରୋଟିନ୍, ତାପରେ ପଢ଼ିଥିଲେ କ'ଣ କାର୍ବୋହାଇଡ୍ରେଟ୍ସ, ନା ନାହିଁ? ବିଭିନ୍ନ ପ୍ରକାରର ଜିନିଷ ଉପରେ ଆମେ ଡିସ୍କସନ୍ କଲେ। ପୋଷଣ କ'ଣ ବା ନ୍ୟୁଟ୍ରିସନ୍ କ'ଣ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଏଥିରେ ଆମେ ଡିସ୍କସନ୍ କରିବା ଯେ ପୋଷଣର ପ୍ରକାରଭେଦ। ତାହେଲେ ପୋଷଣର ପ୍ରକାରଭେଦକୁ, ପୋଷଣକୁ ପ୍ରଥମେ କେତେ ଭାଗରେ ବିଭକ୍ତ କରାଯାଇଛି, ତାପରେ ଗୋଟେ ପରେ ଗୋଟେ ବିଭାଗ କ'ଣ? ପ୍ରଥମ ବିଭାଗ ହେଉଛି ତାର ପିଲାମାନେ ସ୍ୱଭୋଜୀ ପୋଷଣ ବା ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍। ତାହେଲେ ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍ କ'ଣ ନା ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେଥିପାଇଁ ତାଙ୍କୁ କୁହାଗଲା କ'ଣ? ଅଟୋଟ୍ରୋପିକ୍। ଅଟୋଟ୍ରୋପିକ୍, ନା ନାଇଁ? ଅଟୋଟ୍ରୋପିକ୍ ମିନ୍ସ ସେମାନେ ନିଜ ନିଜ ଖାଦ୍ୟ କ'ଣ କରନ୍ତି? ପ୍ରସ୍ତୁତ କରିପାରନ୍ତି। ତାହେଲେ କିଏ ସେମାନଙ୍କ ଭିତରେ ନା ପତ୍ର ହରିତରେ ଥିବା କ୍ଲୋରୋଫିଲ୍ ଉଦ୍ଭିଦ, ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ତାହେଲେ ପିଲାମାନେ, କିଏ ନା ଉଦ୍ଭିଦ। ଫାଷ୍ଟ ହେଲା ତୁମର କିଏ ପିଲାମାନେ ନା ପ୍ଲାଣ୍ଟ। ତାପରେ ପିଲାମାନେ କିଏ ରହିଲେ ନା ନୀଳହରିତ ଶୈବାଳ ବା ତାକୁ ଆମେ ଇଂଲିଶରେ କହୁ ସିଆନୋ ବ୍ୟାକ୍ଟେରିଆ। ତାହେଲେ ନୀଳହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ, ଓକେ, ସିଆନୋ ବ୍ୟାକ୍ଟେରିଆ, ଇଏ ସବୁ ହେଲେ ତୁମର କ'ଣ ନା ସ୍ୱଭୋଜୀ ଅନ୍ତର୍ଗତ। ତାପରେ କ'ଣ କହୁଛି? ଏହି ସମସ୍ତ ଜୀବ ସୂର୍ଯ୍ୟାଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ଦେଇ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ଉଦ୍ଭିଦ ଖାଦ୍ୟ ତିଆରି କରିବା ପାଇଁ ତାକୁ କେଉଁ ପ୍ରକ୍ରିୟାକୁ ଅବଲମ୍ବନ କରିବାକୁ ପଡ଼ିବ? ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଅବଲମ୍ବନ କରିବାକୁ ପଡ଼ିବ। କାରଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିଏ ନା ପ୍ଲାଣ୍ଟ ତାର କ'ଣ କରେ? ଖାଦ୍ୟ ତିଆରି କରେ। ପ୍ଲାଣ୍ଟ ତାର କ'ଣ ପ୍ରସ୍ତୁତ କରେ? ଖାଦ୍ୟ। ତାହେଲେ କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ବା କେମୋସିନ୍ଥେସିସ୍ ବୋଲି କୁହାଯାଏ। ତାହେଲେ ଏମାନେ ସବୁ କିଏ ନା ଗନ୍ଧକ ବ୍ୟାକ୍ଟେରିଆ ହେଉ, ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ ହେଉ, ଏହିମାନେ ତାଙ୍କର କ'ଣ କଲେ ନା ରାସାୟନିକ ଶକ୍ତିରୁ କେମିକାଲ ଏନର୍ଜି ଆହାର କରିଥାନ୍ତି, ଯାହାକୁ ଆମେ ରସାୟନ ଶ୍ଳେଷଣ ବୋଲି କହିଥାଉ। କେମିତି ନା 2 NH3 plus 3 O2 nitrifying bacteria କ'ଣ ପ୍ରସ୍ତୁତ କରନ୍ତି? 2 HNO2 plus 2 H2 plus energy। ଏଠି ସି ଏନର୍ଜି, ଏଠି ମଧ୍ୟ ଏନର୍ଜି। ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଆହରଣ କରାଯାଏ। ଏ ଦୁଇଟା ଇକ୍ୱେସନ୍ ଭେରି ଇମ୍ପୋର୍ଟାଣ୍ଟ, ତାକୁ ପିଲାମାନେ ତମେ ମନେ ରଖିବ। ତାହେଲେ ଆମେ ଜାଣିଲେ କ'ଣ ନା ସ୍ୱଭୋଜୀ ପୋଷଣ କ'ଣ ନା ସ୍ୱଭୋଜୀ ପୋଷଣ କାହାକୁ କହିବା? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଆମର ସ୍ୱଭୋଜୀ ପୋଷଣ କୁହାଯାଏ। ତାପରେ ପିଲାମାନେ ଜାଣିବା କ'ଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ନା ପରଭୋଜୀ ପୋଷଣ କହିଲେ ଯେଉଁ ଜୀବମାନେ, ପରଭୋଜୀ ପୋଷଣ ଡିସ୍କସନ୍ କରିବା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ। ନାଁରୁ ତୁମେ ଜାଣିଥିବ, ପର ମାନେ ଇଏ ନିଜର ନୁହଁ, ସିଏ ହେଲେ ସ୍ୱ, ନିଜର, ଇଏ ହେଲେ ପର ମାନେ ପର, ଓକେ। ତାହେଲେ ଏମାନଙ୍କୁ କୁହାଯାଏ ହେଟ୍ରୋଟ୍ରଫ୍। ସେମାନେ ହେଲେ କିଏ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କୁ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତାଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଉଦ୍ଭିଦ ତାର କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ଗ୍ରହଣ କରିଥାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ଆମେ ପ୍ରଥମ ପଢ଼ିଲେ କ'ଣ? ସ୍ୱଭୋଜୀ ପୋଷଣ। ତାପରେ ପଢ଼ିବା ପରଭୋଜୀ ପୋଷଣ। ଦୁଇ ପ୍ରକାର ପୋଷଣ ଅଛି। ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପରଭୋଜୀ ପୋଷଣକୁ ସମୁଦାୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଫୋର୍ ପାର୍ଟରେ ଡିଭିଜନ୍ କରାଯାଇଛି। ତାହେଲେ ସେଗୁଡ଼ିକୁ କ'ଣ କ'ଣ ଡିସ୍କସନ୍ କରିବା? ସେଗୁଡ଼ିକ ହେଲା, ପ୍ରଥମ ହେଲା କ'ଣ ନା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ତାହେଲେ ପ୍ରାଣୀ ସମ ପୋଷଣ କ'ଣ ନା ପରଜୀବ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହେଲେ ଇଏ କ'ଣ କଲେ? ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଯେଉଁମାନେ ପରଜୀବୀୟ, ତାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସେମାନଙ୍କୁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଖାଇବେ ବା ଆଂଶିକ ଭାବରେ ତାଙ୍କ ତାଙ୍କଠାରୁ କ'ଣ କରନ୍ତି? ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତଃଗ୍ରହଣ, ଆସିମିଲେସନ୍ ବୋଲି କୁହାଯାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ତାହେଲେ ଆକୁ ଆମେ କହିଲେ କ'ଣ ନା ପ୍ରାଣୀ ସମ ପୋଷଣ। ନେକ୍ସଟ ଯିବା କିଏ ପିଲାମାନେ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କାହାକୁ କହିବା ନା ମୃତୋପଜୀବୀୟ ପୋଷଣ ହେଲେ ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାଙ୍କୁ ମୃତୋପଜୀବୀୟ ବା ସାପ୍ରୋଫାଇଟ୍ସ। ତାକୁ କ'ଣ କୁହାଯାଏ? ସାପ୍ରୋଫାଇଟ୍ସ ବୋଲି କୁହାଯାଇଥାଏ। ଓକେ, ତାକୁ ଆମେ କହିଥାଉ କ'ଣ ନା ସାପ୍ରୋଫାଇଟ୍ସ। ମୃତୋପଜୀବ ଏମାନେ କ'ଣ ନା ମୃତ ଗଳିତ ପଚାସଢ଼ା ପ୍ରାଣୀ, ଯେଉଁଗୁଡ଼ାକ ସବୁ ମରିଗଲା ପରେ ସବୁ ଆମେ ଯାଇକି ଯେତେବେଳେ ଶବ ଫୋପାଡ଼ି ଦେଇ ଆସୁ ଆମର ବର୍ଜ୍ୟବସ୍ତୁ ସ୍ଥାନରେ, ଯେତେବେଳେ ଆମେ ଯେକୌଣସି ଜିନିଷ ହଉ ଉଦ୍ଭିଦ ହଉ ମରିଗଲା ପରେ ତାକୁ ଆମେ ନେଇ କ'ଣ କରୁ? ଫୋପାଡ଼ି ଦେଇ ଆସୁ। ତୁମେ ଦେଖିଥିବ ଆମ୍ବ ପଚିଯାଉ କି ପଚାସଢ଼ା ଜିନିଷ ହଉ କି ଆମର ଗାଈ ଗୋରୁ ହୁଅନ୍ତୁ, ବିଭିନ୍ନ ଜିନିଷ ଯେତେବେଳେ ମରିଯାଆନ୍ତି ବା ପଚିଯାଆନ୍ତି, ଇଏ ତାଙ୍କୁ କ'ଣ କରେ ସେଥିରୁ ଏମାନେ ତାଙ୍କର ଖାଦ୍ୟ ଦେଖିବେ ସବୁ ପଚି ଯାଇଥିବା ଜାଗାରେ ଛୋଟ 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 ପୋକ ସବୁ ଖାଉଥିବେ ତାଙ୍କ ଭିତରୁ। ସେମାନେ ସବୁ କହନ୍ତି ଖାଦ୍ୟକୁ ପୁରା ପଚାସଢ଼ା ଖାଦ୍ୟକୁ ଆହୁରି ତାକୁ ସରଳୀକୃତ କରି ପୁରା ନଷ୍ଟ କରିଦିଅନ୍ତି। ସେଥିରୁ ସେମାନେ କ'ଣ ତାଙ୍କ ନିଜ ଖାଦ୍ୟ ନିଜେ ଆଣିଥାନ୍ତି। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ଉପରେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବା ଡାଇଜେସିଭ୍ ଜୁଇସ୍ ଗ୍ରହଣ କରି ଶରୀର ବାହାରେ ହିଁ ଖାଦ୍ୟକୁ କ'ଣ କରିଥାନ୍ତି? ସରଳ ଭାବରେ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଉଦ୍ଭିଦ ହେଲେ ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଇଏ କ'ଣ କରନ୍ତି ନା ମୃତ ପଚା ସଢ଼ା ଜିନିଷ ଗୁଡ଼ିକୁ କ'ଣ କରନ୍ତି ନା ବାହାରେ ସରଳୀକୃତ କରନ୍ତି। ବାହାରେ ସରଳୀକୃତ କରିସାରିଲା ପରେ ସେଇ ଖାଦ୍ୟକୁ ସେ ଭିତରକୁ ନେଇକି ଖାଆନ୍ତି। ଆମେ କିନ୍ତୁ କ'ଣ କଠିନ ଖାଦ୍ୟକୁ ଖାଇଥାଉ, କିନ୍ତୁ ଇଏ କଠିନ, ମନେକର ଇଏ ଗୋଟେ କଠିନ ଖାଦ୍ୟ, ଆକୁ ଏ ଡାଇରେକ୍ଟ ଖାଇପାରିବେ ନାହିଁ। ଏଠି ତାକୁ ପ୍ରଥମେ କ'ଣ କରିବେ ନା ସରଳୀକୃତ କରିବେ। ଧୀରେ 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 ଆକୁ କ'ଣ ପଚା ସଢ଼ା କରି ପୁରା ସରଳୀକୃତ କରିବେ। କଲା ପରେ ତାପରେ ଇଏ ମନେକର ଇଏ ହେଲେ ତୁମର ଛୋଟ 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 ଜୀବ, ଏମାନେ କ'ଣ କରିବେ? ପଚା ସଢ଼ା ଖାଦ୍ୟକୁ ଧୀରେ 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 କରିକି ଆ ଦେହରୁ କ'ଣ କରିବେ ନା ଖାଇ ଚାଲିବେ। ଖାଇକି ବାହାରେ ଆଗେ ସରଳୀକୃତ କରି ତାପରେ ଆକୁ ଭିତରକୁ ନେବେ। Very important. ସେମାନେ ହେଲେ କିଏ ନା କବକ, ଇଷ୍ଟ, ବ୍ୟାକ୍ଟେରିଆ ଏମାନେ। ତାହେଲେ ଇଏ ଥିଲା ତୁମର ମୃତୋପଜୀବ। ମୃତୋପଜୀବ ଶବ୍ଦରେ ସବୁ ଅଛି, ମୃତୋପଜୀବୀୟ, ପରଜୀବୀୟ। ତାପରେ ଆସିଲା କିଏ ନା ପରଜୀବୀୟ ପୋଷଣ। ପରଜୀବୀୟ କ'ଣ ନା ପାରାସାଇଟିକ୍। ଏମାନେ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ କୁହାଯାଏ। ଏମାନେ କ'ଣ କରନ୍ତି ନା ସେ ଶରୀରର ଭିତରେ ଉଦ୍ଭିଦ ହଉ କି ପ୍ରାଣୀ ହଉ ତା ଭିତରେ ରହି ତାଙ୍କ ଖାଦ୍ୟ ଯେଉଁମାନେ ତୁମ ଦେହ ପାଇଁ ଖାଉଥିବ ସେଥିରୁ ନେଇକି ଏମାନେ କ'ଣ କରନ୍ତି? ତାଙ୍କର ପୁଷ୍ଟି ସାଧନ କରନ୍ତି ବା ସେଥିରେ ସେମାନେ କ'ଣ କରନ୍ତି? ତାଙ୍କ ଖାଦ୍ୟ ପାଆନ୍ତି। ଦେଖନ୍ତୁ, ଦେଖ ପିଲାମାନେ, ଯେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଆମେ ଦେଖ, ଆମେ ଗୋଟେ ପ୍ରକାର ଜୀବ ମଣିଷ, ଆମେ ଆମ ଖାଦ୍ୟକୁ ବାହାରୁ ଖାଉଛୁ। ତାକୁ ପାଟିଠାରୁ ଆରମ୍ଭ କରି ଆମେ ପଢ଼ିବା ଆମେ କେମିତି ଖାଦ୍ୟ ସଂଗ୍ରହ। ଛୋଟ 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 ପୋକ ଦେଖ, କୀଟପତଙ୍ଗ ଦେଖ, ପକ୍ଷୀ ଦେଖ, ପଶୁ ଦେଖ, ଉଦ୍ଭିଦ ଦେଖ, ବିଭିନ୍ନ ଲୋକ ଠାରୁ ଆରମ୍ଭ କରିକି ପ୍ରାଣୀ ଠାରୁ ଆରମ୍ଭ କରିକି ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ସହିତ କିଛି ପର ଉପରେ ନିର୍ଭର କରନ୍ତି, କିଛି ମଧ୍ୟ ଆଉ ପର ଉପରେ ନିର୍ଭର ଏମିତି କରନ୍ତି ତାଙ୍କ ଭିତରେ ଯେମିତି ଗୋଟେ ହେଲା ସ୍ୱଭୋଜୀ, ଗୋଟେ ହେଲା ପରଭୋଜୀ। ତେଣୁ ସ୍ୱଭୋଜୀ ଗୋଟେ ହେଲା, ଗୋଟେ ହେଲା ପରଭୋଜୀ। ତେଣୁ ସ୍ୱଭୋଜୀ ଆଉ ପରଭୋଜୀ ଭିତରେ ଜଣେ ନିଜର ପୁରା ଡିପେଣ୍ଡ କଲାବେଳେ ଆଉ ଜଣେ ବିଭିନ୍ନ ତରିକାରେ ଡିପେଣ୍ଡ କରୁଛି। ଡିପେଣ୍ଡ କରିବାର ତରିକା ଅଲଗା ଅଲଗା। କିଏ କ'ଣ ମୃତ ଖାଇବା ସୋଢ଼ା ଉପରେ ଖାଦ୍ୟ ଉପରେ ଡିପେଣ୍ଡ କରୁଛି, କିଏ ପରଜୀବୀ ଉପରେ ଡିପେଣ୍ଡ କରୁଛି, ଶରୀର ଭିତରେ ହେଉ ବା ଶରୀର ବାହାରେ ରହି ଖାଦ୍ୟ ଶୋଷଣ କରୁଛନ୍ତି। ଓକେ, ତାହେଲେ ଇଏ ଥିଲା ତୁମର ପରଜୀବୀୟ ପୋଷଣ। ଏଥିରେ କିଏ ରହିଲା ନା ଏହାକୁ ପରଜୀବ ପୋଷଣ କୁହାଯାଏ। ଏଥିରେ ତୁମର ଉଦାହରଣ ସବୁବେଳେ ଇମ୍ପୋର୍ଟାଣ୍ଟ, କାରଣ ଏମ୍ସିକ୍ୟୁରେ ଉଦାହରଣ ପ୍ରାୟ ଆସିବ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କୃତ୍ରିମ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଉକୁଣି ତୁମେ ତ ଜାଣିଛ, ଉକୁଣି ଆମର କେଉଁଠି ରହନ୍ତି? ମଣିଷରେ। ପ୍ଲାସ୍ମୋଡ଼ିୟମ୍ ମଧ୍ୟ ଆମ ପେଟ ଭିତରେ ରୁହନ୍ତି। ଯେତେବେଳେ ଝାଡ଼ା ଫାଡ଼ା ହୁଏ ମଧ୍ୟ କୃମି ଦେଖିଥିବ ବାହାରିଥାନ୍ତି ନା ନାଇଁ? ତାପରେ ନିର୍ମୂଳି ଦେଖିଥିବ, ନିର୍ମୂଳି ଲତା ବୃକ୍ଷ ଉପରେ ଦେଖିବ ନିର୍ମୂଳି ଲତାର ପୁରା ମାଡ଼ି ଯାଇଥିବ। ସେମାନେ କ'ଣ? ଏମାନେ ସବୁ ହେଲେ କେଉଁ ପୋଷଣ? ପରଜୀବୀୟ ପୋଷଣ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି? ସହଜୀବୀୟ। ସହଜୀବ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀୟ ମାନେ ସେ କ'ଣ କରନ୍ତି? ସହବାସ କରନ୍ତି। ଓକେ, ସେଗୁଡ଼ିକ କ'ଣ କରନ୍ତି ନା ସହବାସ କରନ୍ତି। ସେଇ ପୋଷଣକୁ ଆମେ କ'ଣ କହୁ ନା ସହବାସୀୟ ପୋଷଣ ବୋଲି, ସହଜୀବୀୟ ପୋଷଣ ବୋଲି କୁହାଯାଏ। ତା ମାନେ ସହଜୀବୀୟ ମାନେ ଏଥିରୁ ବୁଝିବାକୁ ପଡ଼ିବ। ସହଜୀବୀୟ, ସହଜୀବୀୟ ମିନ୍ସ ଏମାନେ କ'ଣ କରନ୍ତି ନା ବେଳେବେଳେ ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବା ଦେଖାଯାଏ। କାହା କାହା ସହିତ ସେ ସମ୍ପର୍କ ରଖିଥିବ? ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ବା ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ। ସେ କ'ଣ କହୁଛି? ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ। ତେଣୁ ଉଦ୍ଭିଦ ସହିତ ଅଣୁଜୀବ, ପ୍ରାଣୀ ସହିତ ପ୍ରାଣୀ, ପ୍ରାଣୀ ସହିତ ଉଦ୍ଭିଦ, ଅଣୁଜୀବ ସହିତ ଉଦ୍ଭିଦ। ତାହେଲେ ଏହାକୁ ଆମର କ'ଣ କହୁ? ସହଜୀବିତା। ମାନେ ଇଏ ପରସ୍ପର ଉପରେ କ'ଣ କରନ୍ତି? ଡିପେଣ୍ଡ ହୁଅନ୍ତି, ସିମ୍ବାୟୋଟିକ୍। ଇଏ ତା'ଠାରୁ କିଛି ନେଇକି ତାକୁ ସାହାଯ୍ୟ କରେ, ସେ ତା'ଠାରୁ ମଧ୍ୟ କିଛି ଖାଦ୍ୟ ନେଇକି ତାକୁ ସାହାଯ୍ୟ। କ'ଣ ନା ଏଥିରେ ଭେରି ଇମ୍ପୋର୍ଟାଣ୍ଟ, ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଯାଏ। ଏହାକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତର୍ନଳୀରେ ସହଜୀବୀ ଭାବେ ରହୁଥିବା କିଏ? ଏସ୍ ଚେରିଚିଆ କୋଲି। ଭେରି ଇମ୍ପୋର୍ଟାଣ୍ଟ, ଏସ୍ ଚେରିଚିଆ କୋଲି ନାମକ ବ୍ୟାକ୍ଟେରିଆ ନିଜ ଶରୀର ଭିଟାମିନ୍ ବି 12 ବା ତାକୁ ଆମେ କ'ଣ କହିଥାଉ? ସିଆନୋକୋବାଲାମିନ୍, ଭେରି ମନେ ରଖିଥାଅ, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀୟ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ମାନେ କ'ଣ? ମାନେ ଇଏ ହେଲା ଆମ ଶରୀର, ଇଏ ହେଲା ଏସ୍ ଚେରିଚିଆ କୋଲି। ଇଏ କ'ଣ କରେ ନା ସିଆନୋକୋବାଲାମିନ୍ ଭିଟାମିନ୍ ବି 2 ଆମ ଶରୀରକୁ ଦିଏ, ତା ପରିବର୍ତ୍ତେ ଆମ ଶରୀରରୁ ମଧ୍ୟ ଇଏ ଖାଇ ଗୋଟେ। ମାନେ ଇଏ ପରସ୍ପର ପରସ୍ପର ସହିତ କ'ଣ ଜଡ଼ିତ। ଇଏ ତାକୁ ସାହାଯ୍ୟ କରି ବଞ୍ଚୁଛି, ସେ ୟାକୁ ସାହାଯ୍ୟ କରି ବଞ୍ଚୁଛି। ଏଥିରେ କ'ଣ ନା କେହି କାହାର କ୍ଷତି ପହଞ୍ଚାନ୍ତି ନାହିଁ। ଖାଦ୍ୟ ସବୁ ଆଧାର କରି ତିନି ପ୍ରକାରର ଖାଦ୍ୟ ରହିଛି। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ସର୍ବାହାରୀ। ତାହେଲେ ତିନିଟା ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ସର୍ବାହାରୀ। ଶାକାହାରୀ କିଏ? ନା ଯିଏ ଉଦ୍ଭିଦ ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ମାଂସାହାରୀ କିଏ? ନା ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ସର୍ବାହାରୀ ହେଲା ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଯଥା ଆମେ ଉଦ୍ଭିଦ ଖାଉଛୁ, ପ୍ରାଣୀକି ମଧ୍ୟ ଖାଉଛୁ। ତେଣୁ ଆମେ ବାଛ ବିଚାର ନ କରି ଯାହା ମିଳେ ତାହା ଗ୍ରହଣ କରୁଛୁ। ତାପରେ ପିଲାମାନେ, ଆଜି ଇମ୍ପୋର୍ଟାଣ୍ଟ ପଢ଼ିବା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ କ'ଣ ନା ପୂର୍ବ ପରିଚ୍ଛେଦ ବା ପୂର୍ବରୁ ଆମେ ଜଷ୍ଟ ଆଲୋକ ଶ୍ଳେଷଣ ଭିତରେ ଯାହା କହିଥିଲି। କେତେବେଳେ କହିଥିଲି ନା ଯେତେବେଳେ ମୁଁ କହୁଥିଲି କ'ଣ, ସ୍ୱଭୋଜୀ ପୋଷଣ ବିଷୟରେ ଡିସ୍କସନ୍ କରୁଥିଲି, ସେତେବେଳେ ମୁଁ କହୁଥିଲି ଆଲୋକ ଶ୍ଳେଷଣ କେଉଁମାନେ କରନ୍ତି? ଉଦ୍ଭିଦମାନେ କରନ୍ତି। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ଵେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଖାଦ୍ୟ ଅଟେ। କାରଣ ଉଦ୍ଭିଦ ଯାହା ପ୍ରଡ୍ୟୁସ୍ କରୁଛି, ତାକୁ ମଣିଷମାନେ ମଧ୍ୟ ଖାଉଛନ୍ତି। ତା ବଦଳରେ କିଛି ପ୍ରାଣୀ ମଧ୍ୟ ଅଛନ୍ତି, ଯେଉଁମାନେ ଘାସ ଖାଇ ବଞ୍ଚୁଛନ୍ତି, ଶାକାହାରୀ ପ୍ରାଣୀ, ସେମାନେ ମଧ୍ୟ ଉଦ୍ଭିଦକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆଲୋକ ଶ୍ଳେଷଣ କ'ଣ ନା ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତର କରିବା ସହ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରନ୍ତି। ସେ କ'ଣ କହୁଛି? କହୁଛି କ୍ଲୋରୋଫିଲ୍ କିଏ ନା କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର, ଇଏ ମିଶିକି କ'ଣ କରନ୍ତି ନା carbon dioxide, carbon CO2 plus water H2O, ଇଏ ମିଶିକି କ'ଣ କରନ୍ତି? ଶର୍କରା ଗ୍ଲୁକୋଜ C6H12O6 ପ୍ରସ୍ତୁତ କରନ୍ତି। ଓକେ, ଆଲୋକ ଶ୍ଳେଷଣ ଏଇଟା ହେଉଛି କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଇକ୍ୱେସନ୍। ଓକେ, ତାହେଲେ ଆମେ ଦେଖିବା, ଇଏ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାର୍ବନ ଅଙ୍ଗାରକାମ୍ଳ ଆଉ ଜଳର ସଂସ୍ପର୍ଶରେ ପ୍ରେଜେଣ୍ଟ କିଏ? ସନଲାଇଟ୍। ସେଥିରେ ଆମକୁ ଆସେ କ'ଣ ନା ତୁମର ଶର୍କରା ଖାଦ୍ୟ ବା ଗ୍ଲୁକୋଜ୍ ପ୍ରସ୍ତୁତ କରନ୍ତି। କେଉଁମାନେ? ସବୁଜ ଉଦ୍ଭିଦମାନେ, ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ କହୁଛି ଆଧାର ଓ ସଂସ୍ଥା। ଆଧାର ଓ ସଂସ୍ଥା କ'ଣ, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି, ଯଦି ଆମ ରୋଷେଇ ଘରକୁ ଆମେ କ'ଣ କହିବା? ଆଧାର କହିବା ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ହେବ ଆମର ଗୋଟେ ଗୋଟେ କ'ଣ? ସଂସ୍ଥା। ତାହେଲେ ରୋଷେଇ ଘର ଯଦି ଆମର ଗୋଟେ ଆଧାର ହୁଏ, ତାହେଲେ ଚୁଲି, ହାଣ୍ଡି, କରେଇ ହେବ କ'ଣ? ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ, ସରି, ସାଧାରଣତଃ ସବୁଜ ପତ୍ର ଅଟେ। ତେଣୁ ଆଲୋକ ଶ୍ଳେଷଣ ଯେଉଁ ଆଧାରଟା ରୋଷେଇ ଘର ବା ଆମେ ଯେଉଁ ରୋଷେଇ ଘର କହୁଛୁ, କିଏ ନା ସବୁଜ ପତ୍ର। ତା ଭିତରେ ଆମର ସଂସ୍ଥା କିଏ ନା ସବୁଜ ପତ୍ର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଗୁଡ଼ିକୁ ଷ୍ଟୋମ୍ ବା ଷ୍ଟୋମାଟା ବୋଲି କୁହାଯାଏ। ଏହି ଷ୍ଟୋମ୍ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ହୋଇଥାଏ। କେଉଁ ବାଟ ଦେଇ? ଷ୍ଟୋମା। ଏଇଟା ହେଲା ଧର ମନେକର ସବୁଜ ପତ୍ର, ଆ ଭିତରେ ଛୋଟ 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 ଷ୍ଟୋମା ଅଛି। ଆରି ଭିତରେ କ'ଣ ହୁଏ? ତୁମର ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ ବିନିମୟ ଘଟେ। ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରକ୍ତଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପ୍ୟାରେନକାଇମା ଟିସ୍ୟୁର କୋଷ ଭିତରେ କ'ଣ ଫର୍ମେସନ୍ କରନ୍ତି? କ୍ଲୋରୋପ୍ଲାଷ୍ଟ। ସେ ହେଲା ଷ୍ଟୋମାଟା, ଇଏ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କିଏ ନା ଆମର ଯେଉଁ ଦୁଇ ପ୍ରକାର ପ୍ୟାରେନକାଇମା ଯେଉଁ ଆମର ରହିଛି, ରଙ୍ଗଯୁକ୍ତ ପ୍ୟାଲିସେଡ୍ ଓ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ଓକେ, ସେଇମାନେ ସବୁ ତାପରେ କ'ଣ ନା କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଏହି ରସରେ ବିଭିନ୍ନ ସନ୍ତରକ ବା ଏନ୍ଜାଇମ୍ ବା ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ରହିଥାଏ। ଥାଇଲାକଏଡ୍ ଦୀର୍ଘ ସରୁ ଚେପଟା ଥଳି ସଦୃଶ୍ୟ। ଥଳିର ବିଭିନ୍ନ ସ୍ଥାନକୁ ଲ୍ୟୁମେନ୍ ମଧ୍ୟ କୁହାଯାଏ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ତାହେଲେ ଆମେ କ'ଣ ଷ୍ଟ୍ରୋମା ଜାଣିଲେ, ଲ୍ୟୁମେନ୍ ଜାଣିଲେ, ଗ୍ରାନା ଜାଣିଲେ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ସଂସ୍ଥା। ତୁମର ଯଦି ସବୁଜ ପତ୍ରର ଇଏଟା ହେଉଛି ଆଧାର ହୁଏ ନା ନା, ଇଏ ହେଉଛି ତାର ଗୋଟେ ଗୋଟେ ସଂସ୍ଥା। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାଏ। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। କେଉଁଠି ନା ଦେଖିବାକୁ ଗଲେ କ'ଣ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କିଏ ଥାଏ? ଗ୍ରାନା ଆଉ ଥାଇଲାକଏଡ୍ ଥାଏ। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ର, ଦେଖ ଏଇଠି ଚିତ୍ରଟା ଦେଖ, ଲିପିଡ଼ର କ'ଣ ଥାଏ? ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ହେଲା, ଦେଖ ଏଇଠି ମୁଁ ଦେଖାଇ ଦେଉଛି ଚିତ୍ରଟି। ଏଇଟା ତୁମର ଚିତ୍ର ଦେଖ ଏଇଠି। ଓକେ, ଏଇଠି ଚିତ୍ରଟିକୁ ଦେଖାଇ ଦେଉଛି ଭଲ ଭାବରେ। ଦେଖ ଏ ଯେଉଁ ଛୋଟ ଛୋଟ ବିନ୍ଦୁ ତାକୁ ଷ୍ଟୋମାଟା କୁହାଯାଏ। ଇଏ ଯେଉଁ ଥାକ ଇଏ ହେଇଛି ଥାଇଲାକଏଡ୍। ଏ ଯେଉଁ ଥାକ ଭଳିଆ ରିଙ୍ଗ ଷ୍ଟ୍ରକ୍ଚର ହେଇଛି ସିଏ ହେଲା ଗ୍ରାନା। ଇଏ ହେଲା ଥାଇଲାକଏଡ୍। କିଏ ଏ ଯେଉଁ ଗ୍ରାନା ସହିତ ଯେଉଁ ଦେଖ ବାଡ଼ି ହେଇକି ସଂଯୋଗ ହେଇଛି, ଯେଉଁ ଦେଖ ବାଡ଼ିକି ମୁଁ ଟଚ୍ କଲି ସେ ଯେଉଁ ସଂଯୋଗ ହେଇଛି। ଆଉ ଏ ଯେଉଁ ଗ୍ୟାପ୍ ଗୁଡ଼ାକ ହେଉଛି କ'ଣ ଷ୍ଟ୍ରୋମା। ନା ନା, ଷ୍ଟ୍ରୋମା ମଧ୍ୟ ଦେଇ ମୁଁ କହିଥିଲି କ'ଣ ପାସ୍ କରି ଆସେ। ଓକେ, ଷ୍ଟ୍ରୋମାଟା ସେ ହେଉଛି, ଇଏ ହେଉଛି ଷ୍ଟ୍ରୋମା, ସେ ହେଉଛି ଷ୍ଟୋମାଟା, ଇଏ ହେଉଛି ଷ୍ଟୋମାଟା। ଷ୍ଟୋମାଟାର କାମ ହେଉଛି କ'ଣ ନା ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ ପାସ୍ କରିବା ଦାୟିତ୍ୱ ଆ ଭିତରକୁ। ତା ଭିତରେ ଏଭଳି ଗୋଟେ ଷ୍ଟ୍ରକ୍ଚର ରହିଛି। ଓକେ, ଇଏ ହେଲା ଏଇ ଯେଉଁ ଗ୍ୟାପ୍ ଗୁଡ଼ା ହେଲା ତୁମର ଲୁମେନ୍। ଇଏ ଦୁଇଟା ହେଲା ତୁମର କ'ଣ ଥାଇଲାକଏଡ୍ ଝିଲ୍ଲି। ଇଏ ହେଲା ଝିଲ୍ଲି ହେଲା ଥାଇଲାକଏଡ୍ ଝିଲ୍ଲି। ମୁଁ ଯେଉଁ କହୁଥିଲି ସ୍ପଞ୍ଜ ପ୍ୟାରେନକାଇମା, ଦେଖ ଏଇଗୁଡ଼ା ହେଉଛି କ'ଣ ସ୍ପଞ୍ଜ ପ୍ୟାରେନକାଇମା ଗୁଡ଼ାକ। ଇଏ ଉପର ଗୁଡ଼ାକ ହେଉଛି ପାଲିସେଡ୍ ପ୍ୟାରେନକାଇମା। ଓକେ, ତଳ ଉପର ଦୁଇଟା ମୁଁ କହିଥିଲି ଦୁଇଟା ପ୍ୟାରେନକାଇମାକୁ ମିଶେଇକି। ଓକେ, ତାହେଲେ ଇଏ ସବୁ ଥିଲା ତୁମର କ'ଣ ନା ପତ୍ର ଭିତର ଦୃଶ୍ୟ। ଇଏ ହେଉଛି ତୁମର ପତ୍ର ଭିତର ଦୃଶ୍ୟ। ଓକେ, ଏ ଦେଖ କେମିତି ଏଠି ବିଶ୍ଳେଷଣ କରୁଛି। ଏଠି ଆଲୋକ କେମିତି ପ୍ରବେଶ କରୁଛି, ବାହକ ଅଣୁ, ବାହକ ଅଣୁ। ଏଠି ଦେଖ ଆଲୋକ ପ୍ରବେଶ କରୁଛି। ଏଠି NADP, NADPH, ATP, ADP, ଏ ବିଷୟରେ ଆମେ ବର୍ତ୍ତମାନ ଏବେ ଡିସ୍କସନ୍ କରିବା। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ADP କ'ଣ, NADP କ'ଣ, ଏ ବାହକ ଅଣୁ କ'ଣ, କ'ଣ ତା ଦେହରେ ସୂର୍ଯ୍ୟ ଆଲୋକ ରଶ୍ମି ନେଇ କ'ଣ ଖାଦ୍ୟ ପ୍ରସ୍ତୁତ କରୁଛି, ଆଲୋକ ପ୍ରକ୍ରିୟା କ'ଣ, ଏବେ ଆଗକୁ ଡିସ୍କସନ୍ କରିବା। ସରି, ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାରସ ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାଏ। ପ୍ରକ୍ରିୟା କ'ଣ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ, ଏଠି ଦୁଇଟି ମୁଖ୍ୟ, ଦୁଇଟି ମୁଖ୍ୟ, ଓକେ, ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ, ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତଟି ହେଲା ତୁମର କ'ଣ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ ଯେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ସଂଶ୍ଳେଷଣ ସହିତ ଦୁଇଟି ପ୍ରକ୍ରିୟା ସମାହିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା, ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା। ଭେରି ଇମ୍ପୋର୍ଟାଣ୍ଟ, ଯିଏ ଆଲୋକ ଉପରେ ରିସର୍ଚ୍ଚ କଲା ତାକୁ ଆଲୋକ ପ୍ରକ୍ରିୟା। ଓକେ, ଇଏ ହେଲା ପ୍ରେଜେଣ୍ଟ ସନଲାଇଟ୍ରେ, ଏଠି ମୁଁ ଲେଖିଦେଉଛି ସନଲାଇଟ୍। ଆଉ ଗୋଟେ ହେଲା ଅନ୍ଧକାର, means without sunlight, without sunlight. Okay, without sunlight. Okay, ଗୋଟେ ହେଲା ସନଲାଇଟ୍ ଆଉ ଗୋଟେ ହେଲା ୱିଦାଉଟ୍ ସନଲାଇଟ୍, ଯାହାକୁ ଆମେ ଲାଇଟ୍ ରିଆକ୍ସନ୍ କହିଥାଉ, ଡାର୍କ ରିଆକ୍ସନ୍ କହିଥାଉ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦୁଇଟା ରୁହେ, ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଲା ତୁମର ଅନ୍ଧକାର ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ସଂଶ୍ଳେଷଣରେ ଜୈବ ରାସାୟନିକ କ୍ରିୟା ବାୟୋକେମିଷ୍ଟ୍ରି ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ଏହା 1931 ମସିହାରେ ଫନ୍ଲିନ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। କିନ୍ତୁ 1937 ମସିହାରେ, 31 ମସିହାରେ କିଏ ଫନ୍ଲିନ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, କିନ୍ତୁ Robert Hill, very important, Robert Hill 1937 ମସିହାରେ ଉନ୍ନତମାନର ପରୀକ୍ଷା ମାଧ୍ୟମରେ ପରିକଳ୍ପନାକୁ ପ୍ରମାଣିତ କରିଥିଲେ। ତେଣୁ ଆଲୋକ ପ୍ରକ୍ରିୟାର ପଚାରେ ତୁମେ ରବର୍ଟ ହିଲ୍ ଲେଖିବ। ଇଏ କିନ୍ତୁ ପରିକଳ୍ପନା କରିଥିଲେ, କାଢ଼ି ନଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରାହୁଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁର ବ୍ୟବହୃତ ହୋଇଥାଏ। ଓକେ, ଦେଖ 6 CO2 plus 12 H2O, C6H12O6 plus 6 H2O plus 6 O2। ଆଲୋକ ଶ୍ଳେଷଣ ଏହାକୁ ଗୋଟେ କ'ଣ ସରଳ ସମୀକରଣ, very important. Chlorophyll plus enzyme plus ଧାତ ଲବଣ ଏସବୁ ମିଶିକି ରହିଛି ଆଲୋକ ମାଧ୍ୟମରେ। ଓକେ, ଇଏ ଥିଲା ତୁମର କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଏ ଦୁଇଟା ପ୍ରକ୍ରିୟା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏଥିରେ ଘଟେ କ'ଣ, ଜିନିଷଟା ତିଆରି ହୁଏ କ'ଣ, ଆଲୋକ ପ୍ରକ୍ରିୟା ହେଉ କି ଅନ୍ଧକାର ପ୍ରକ୍ରିୟା ହେଉ। ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ପ୍ରସ୍ତୁତ କରେ କ'ଣ? ଉଦ୍ଭିଦ ପ୍ରସ୍ତୁତ କରେ କ'ଣ ନା କ'ଣ ପ୍ରସ୍ତୁତ କରେ? ଶର୍କରା ପ୍ରସ୍ତୁତ କରେ, ଷ୍ଟାର୍ଚ ପ୍ରସ୍ତୁତ କରେ। ଓକେ, ସେଟା ଖାଦ୍ୟ ପ୍ରସ୍ତୁତ କରେ। କେଉଁ ପ୍ରକ୍ରିୟାରେ? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାରେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ। ହେଲା ଆଲୋକ ପ୍ରକ୍ରିୟା, ତାପରେ ଆମେ କରିବା ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଓକେ, ଏଇ ଦୁଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Okay, thank you so much, thank you so much.